ମୋର ପାଖେ ସେ ଇନଫରମେସନ ନାହିଁ ଭୋଟ ବର୍ଜନ କରିବାର କିନ୍ତୁ ଆମର ନଲେଜରେ ଅଛି ତାଙ୍କର ଗାଁକୁ ରାସ୍ତା ନାହିଁ ବୋଲି କିନ୍ତୁ ଯେହେତୁ ପ୍ରାଇଭେଟ ଲ୍ୟାଣ୍ଡ ଅଛି କିଏ ଡୋନେଟ୍ କରିବାକୁ ଚାହୁଁନାହାନ୍ତି ଆମେ ବିଧିବଦ୍ଧ ଭାବରେ ସରକାରଙ୍କ ନିୟମ ପ୍ରକାରେ ଆମେ ରାସ୍ତା କରିବୁ କିନ୍ତୁ ଏଇ ଯେଉଁ କହୁଛନ୍ତି ଭୋଟ ବର୍ଜନ ସେଇଟା ମୋର ନଲେଜରେ ନାହିଁ ଆମେ ଲୋକଙ୍କୁ କନ୍ଭିନ୍ସ କରିବୁ ଯେହେତୁ ସେଇଟା ଗୋଟେ ଲେଗାଲ କନ୍ଷ୍ଟାଣ୍ଟ ଅଛି ଲୋକ ଛାଡ଼ୁନାହାନ୍ତି ଜାଗା ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ ତେଣୁ ମାନେ ସେଥିପାଇଁ ଫଣ୍ଡ ବି ଅଛି ବ୍ଲକ ଲେଭେଲରେ ବିଡ଼ିଓଙ୍କ ପାଖରେ ଫଣ୍ଡ ବି ଅଛି ଏଭେଲେବଲ ଯଦି ଲୋକ ଛାଡ଼ିବେ କାମ ହୋଇପାରିବ ଅଦରୱାଇଜ ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଲେଗାଲ ପ୍ରୋସିଜିଓର ଅଛି ସେ ନିୟମ ପ୍ରକାରେ ତା ରାସ୍ତା କରିବାର ବ୍ୟବସ୍ଥା କରାହେବ।